ହେଇ ଉଠୁ ବା 4ଟା ବାଜିଲାଣି। ହେଇ ଯାହା ଖାଲି ପଢିଛୁ ଖାଲି ଆଖି ଟିକେ ବୁଲେଇ ଦବୁ, ମନ ପଡିବ ପରୀକ୍ଷାରେ। ହେଇ ଉଠିଲୁ ଆଇଲୁ ଆଇଲୁ ଆଇଲୁ। ଏଇଠି ଶୁଣୁଛ, ତମେ ଟିକେ ଯାଇକି ସେ କଳସ ଆମ୍ବ ଡାଳ ପତ୍ର ଆଣି ରଖ, ମୁଁ ଖାଲି ଠାକୁର ପୂଜାଟା କରିଦେଇ ଆସି ଦୁଆର ବନ୍ଧରେ ବସେଇ। ଆଳୁ ହାଟରୁ ଏବେ ଆଣିବନି, ଝୋର ପରୀକ୍ଷା ଚାଲିଛି। ଆଳୁ ଖାଇଲେ ଆଳୁ ରହିବ ବା। ଆଇଲୁ ଆଇଲୁ, ମୁଁ ଖୁଆଇଦିଏ, 2 ଗୁଣ୍ଡା ଖୁଆଇଦେଲେ ସବୁ ପାଠ ମନେ ରହିବ। ଆଇଲୁ ଅନେଇଲୁ ମା, ଗୋଟା କୋଶ୍ଚିନ୍ ଛାଡିବୁନି। ଯୋଉ କୋଶ୍ଚିନ୍ ଲେଖା ଆଗ ସରିଯିବ କଣ କରିବୁ ନା, କୋଶ୍ଚିନ୍ ଗୋଟାଟା ଟିକି ମାରିଦବୁ। ଯାହା ଆସିବ ସବୁ ଲେଖିବୁ, ଗୋଟା ଛାଡିବୁନି ହେଲା। ଆଉ ବସିଲା ବେଳେ ଟିକେ ପାଦ ପାଖରେ ଅନେଇଥିବୁ, କାଳେ କିଏ ସାଙ୍ଗ ପିଲା ମଜାମସ୍ତିରେ କାଳେ କଣ ପକେଇ ଦେବେ କପି ଟିକେ ଅନେଇଥିବୁ ହେଲା। ବାପା ଠିଆ ହେଇଛନ୍ତି, ବଡାପା ଠିଆ ହେଇଛନ୍ତି, ଜେଜ ଠିଆ ହେଇଛନ୍ତି, ଓଳି ଖେଇକି ଯିବୁ, ଜମା ଡରିବୁନି। ଜୋମେଟ୍ରି ବକ୍ସ ଭିତରେ ମୁଁ ପୁରେଇଛି ଧଣ୍ଡା ପୁରେଇଛି, ସିନ୍ଦୁର ପୁରେଇଛି ହେଲା। କାଇଁ ଡର ଲାଗୁଛି? ମୁଁ ବା ତ ମା ବା ଅଛି, କାଇଁ ଡରୁଛୁ? ମୁଁ ଅଛି ବା। ମୁଁ କଣ ଯିବି ଲୋ, ମତେ ବା ଭାରି ଛାନିଆ। ତୁ କୋଶ୍ଚିନ୍ ଦିଆ ଷ୍ଟାର୍ଟ ହବ, ମୁଁ ଠାକୁର ପାଖରେ ବସିବି ହେଲା। ନେଲୁନେ ଭଲ ମା। ଏଇ ନଉନୁ, ଏଇ ପେନ୍ ଟା ସର୍ଫ ଭିତରେ ବସିଲା ନା, ଏଇଟା ଲେଖିବୁ। ହଁ, ମୁଁ କାଲି ରାତିରେ ଗାଳି ଦେଇଛି ହେଲା, ଗାଳି ଦେଇଛି ଭଲ ଚାଲିବ, ଲେଖିବ ଏଇଟା ହେଲା। କିନ୍ତୁ ପାଣି ବୋତଲ ମୁଁ ଆଣି, ତୁ ଠିଆ ଠିଆ ପାଣିଟା ଭରିକା ନେଲୁ। ଆଁ କଲୁ ଦହି ଚିନି ଟିକେ ଖୁଆଇଦିଏ, ସବୁ ମନେ ପଡିବ। ନେ ଚନ୍ଦନ ଟିକେ ଚନ୍ଦନ। ଆଡମିଟ କାର୍ଡ ଆଇ କାର୍ଡ ଏଇଠି ରହିଲା। କଳସ ଉଠିଲା ପରେ ଆଇଁଷ ଘରକୁ ଆସିବ। ସେ ପରୀକ୍ଷା ଯାଇଛି, ମତେ ଖାଲି ଛାନିଆ ଝାଡା ମାରୁଛି। ଜଗନ୍ନାଥ ତା ପେନ୍ ଟିକେ ବିଜେଇବ। ମା ସରସ୍ୱତୀ ଗୋଟେ ମନ ପକେଇ ଦିଅ। ଗଲାବେଳେ ଭାରି କାନ୍ଦା କାଟା କରୁଥିଲା, ମନ ପକେଇ ଦିଅ ପ୍ରଭୁ, ସେ ଯାହା କରିଛି ମନ ପକେଇ ଦିଅ।